ମୋ ନାଁ ନିରଞ୍ଜନ ବେହେରା। ପାହାଳ ଆମ ପାହାଳ ରସଗୋଲା ଫାଉଣ୍ଡେସନର ସେକ୍ରେଟାରୀ ଅଛି। ଭାଇ ନିରଞ୍ଜନ ଭାଇ, ଆପଣ ସମ୍ପାଦକ ହିସାବରେ ବର୍ତ୍ତମାନ ପାହାଳ ରସଗୋଲା ଧୀରେ ଧୀରେ ଓଡ଼ିଶା ବାହାରୁ ଦେଶ ବାହାରକୁ ମଧ୍ୟ ଯିବାକୁ ଲାଗିଲାଣି। କ'ଣ କେମିତି ତାର ଖାସିୟତ ରହିଛି? ଦୀର୍ଘ ଆପଣ ଆମେ ଜାଣେ 14 ବର୍ଷ 15 ବର୍ଷ ହେଲା ଆପଣ ପାଳନ କରି ଆସିଲେଣି, ତାକୁ ନେଇ କ'ଣ ପ୍ରତିକ୍ରିୟା? ଜୟ ଜଗନ୍ନାଥ। ଆଜି ହେଉଛି ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ତାଙ୍କର ଯେତେବେଳେ ଲୀଳା କରିବା ପାଇଁ ମାଉସୀ ଘରକୁ ଗଲେ, ଯେତେବେଳେ ଫେରିଲେ ବଡ଼ ଦେଉଳକୁ, ସେତେବେଳେ ଲକ୍ଷ୍ମୀ ରାଗି କରିକି ତାଙ୍କ ଦୁଆର ଖୋଲିଲେ ନାହିଁ। ସେଥିପାଇଁ ଜଗନ୍ନାଥ ତାଙ୍କୁ ଗୋଟେ ରସଗୋଲା ଦେଲେ ଖାଇବାକୁ। ରସଗୋଲା ଖାଇବାକୁ ଦେଇକି ତାଙ୍କ ମାନଭଞ୍ଜନ କଲେ ଏବଂ ଲକ୍ଷ୍ମୀ ତାଙ୍କୁ ବଡ଼ ଦେଉଳରେ ପ୍ରବେଶ କରିବା ପାଇଁ କରାଇଲେ। ସେଇ ଦିନଟା ଠାରୁ ଆମର ରସଗୋଲା ଭୋଗ ହୋଇ ଆସୁଛି ବଡ଼ ଦେଉଳରେ। କିନ୍ତୁ ଆମେ 2015 ମସିହାରେ ପ୍ରଥମ କରି ରସଗୋଲା ଦିବସ ପାଳନ କଲୁ ପାହାଳରେ। ଆଜକୁ 11 ବର୍ଷ ହେଇଗଲାଣି ଆମେ ରସଗୋଲା ଦିବସ ପାଳନ କରି ଆସୁଛୁ। ଆପରେ ରସଗୋଲାର ଅନ୍ୟ ଆଡ଼େ ବି କେତେ ପାଳନ ହେଉଛି, କିନ୍ତୁ ପାହାଳରେ ସ୍ପେସିଫିକ୍ ସବୁ ବର୍ଷ ପାଳନ ହେଉଛି ଏବଂ ରସଗୋଲା ପାହାଳରେ ଏତେ ଚାହିଦା ରହୁଛି ଯେ କି ଆମର ଯେଉଁ ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନେ ନାଇଁ ଆଜି ରସଗୋଲା ଦିବସରେ ରସଗୋଲା ଟିକେ ଖାଇଦେଇକି ଯିବା। ସେଥିପାଇଁ ଆଜି ରସଗୋଲାର ଚାହିଦା ବହୁତ ଏବଂ ରସଗୋଲା ବି ଆମ ବିଶ୍ୱ ଦରବାରରେ ପହଞ୍ଚିବାକୁ ଆଗେଇଛି ଏବଂ ସରକାର ଆମେ ଗୋଟେ କ୍ଲଷ୍ଟର କରୁଛୁ। ସରକାର ଆମକୁ ଜାଗା ଦେଇଛନ୍ତି, ସେ ଜାଗା ବି DPR ହେଇଯାଇଛି। ଆମର ଆସନ୍ତା ବର୍ଷକୁ ବୋଧେ ଆମର ଯେଉଁ ଜାଗା ଉପରେ ବୋଧେ ରସଗୋଲା ଦିବସ ପାଳନ କରାଯିବ। ସେଥିପାଇଁ ଆମେ ରସଗୋଲା କ୍ଲଷ୍ଟର ହେଲେ ସେ ସାରା ଭାରତ କ'ଣ ପୁରା ପୃଥିବୀକି ବି ମଧ୍ୟ ରସଗୋଲା ଚାହିଦା ରହିବ। ସେ ରସଗୋଲାର ପ୍ୟାକେଜିଂ ହେବ ଏବଂ ମାସ ଧରିକି ରହିବ। ଏଇଭଳି ଭାବରେ ଆମକୁ ସରକାର ଦେଇଛନ୍ତି, ଆମକୁ ଜାଗା ଦେଇଛନ୍ତି, ତାର ମେସିନାରୀ ଉପରେ ସବୁ ଦେଇକି ରସଗୋଲାର ଯେମିତି ବିଶ୍ୱ ଦରବାରରେ ପହଞ୍ଚି ପାରିବ, ସେଥିପାଇଁ କି ଆମ ପାହାଳ ରସଗୋଲା କ୍ଲଷ୍ଟରକୁ ସରକାର ବହୁତ ପ୍ରୋତ୍ସାହନ କରିଛନ୍ତି ଏବଂ ସେଥିରେ ଆମେ ବି ଆମ ସହିତ ସରକାର, ଭାରତ ସରକାର, ଓଡ଼ିଶା ସରକାର କୋଅପରେଟ୍ କରିକି ଆମେ ଆଗେଇଛୁ। ଭାଇ ପାହାଳ ରସଗୋଲା ବିଶ୍ୱ ପ୍ରସିଦ୍ଧ, ଘରେ ଘରେ ମଧ୍ୟ ଓଡ଼ିଶାରେ ଫେମସ୍। ତାକୁ ଓଡ଼ିଶାରେ ଫେମସ୍ ପାହାଳ ରସଗୋଲା 4 ପୁରୁଷ ଧରିକି ମାନେ ଓଡ଼ିଶାବାସୀଙ୍କୁ ରସଗୋଲା ମିଠା ଖୁଆଇ ଆସୁଛି। ଆଉ ଓଡ଼ିଶାବାସୀଙ୍କର ବହୁତ ଖୁସି, ମାନେ ଭଲ ମିଠା ହେଲା ପାହାଳ ମିଠା। ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରୁଛନ୍ତି ଭଲ ମିଠା ବୋଲି। ଆଉ ହଁ, ଆମେ 2015 ମସିହାରୁ ପ୍ରଥମେ ପାହାଳ ଠାରେ ଆରମ୍ଭ କରିଥିଲୁ ବିଶ୍ୱ ରସଗୋଲା ଦିବସ। ଆଉ 2015ରୁ ଆରମ୍ଭ କରିଥିଲୁ, ଆଜି ପର୍ଯ୍ୟନ୍ତ ଚାଲିଛି ବିଶ୍ୱ ରସଗୋଲା ଦିବସ। ଏବେ ତ ସାରା ଓଡ଼ିଶା କ'ଣ ସାରା ଭାରତରେ ବି ବହୁତ ଜାଗାରେ ପାଳନ, ଆଜି ପୁରୀରେ ବି ବହୁତ ଜାଗାରେ ପାଳନ ହେଇଛି। ଆଉ ସବୁଆଡ଼େ ପାଳନ ଲୋକ କଲେଣି। ସବୁବେଳେ ୱେଷ୍ଟବେଙ୍ଗଲ ସହିତ ଆମର ଗୋଟେ ବିବାଦ ରହି ଆସିଛି। ୱେଷ୍ଟବେଙ୍ଗଲ ବାଲା କହୁଛନ୍ତି ରସଗୋଲା ଆମର, ଓଡ଼ିଶା ବାଲା କହୁଛନ୍ତି ଆମର। ନାଇଁ, ସେ ବିବାଦ ସେତିକି ବେଳେ ହେଇଥିଲା। ଆପଣଙ୍କର 2015 ମସିହାରେ ଆମେ ଯେତେବେଳେ ରସଗୋଲା ଦିବସ ପାଳନ କଲୁ ପାହାଳରେ, ସେତେବେଳେ ତାଙ୍କର ଆସେମ୍ବଲି ଚାଲିଥିଲା, ପଶ୍ଚିମବଙ୍ଗ ୱେଷ୍ଟବେଙ୍ଗଲର ଆସେମ୍ବଲି ଚାଲିଥିଲା। ତାଙ୍କର ଆସେମ୍ବଲିରେ କଥା ଉଠିଲା, କୋଶ୍ଚିନ୍ ହେଲା ପରେ ସେମାନେ ଗୋଟେ ମାନେ ବିବାଦକୁ ଆସିଲେ ଯେ ନାଇଁ ଆମର ୱେଷ୍ଟବେଙ୍ଗଲର ମାନେ ରସଗୋଲାର ସ୍ରଷ୍ଟା ହେଲେ ୱେଷ୍ଟବେଙ୍ଗଲ, ବା ୱେଷ୍ଟବେଙ୍ଗଲ ବି ପ୍ରଥମ ରସଗୋଲା ସୃଷ୍ଟି ହେଇଥିଲା। ସେଇ ଯୁକ୍ତିରେ, ସେଇ ବିବାଦରେ ଆମର ଯାହା ଐତିହାସିକ ପ୍ରମାଣ ଅଛି, ଦାଣ୍ଡି ରାମାୟଣଠୁ ଆରମ୍ଭ କରି ଯାହା ଜଗନ୍ନାଥ ସଂସ୍କୃତିରେ ପ୍ରମାଣ ଅଛି, ସବୁ ପ୍ରକାର ପ୍ରମାଣ ଆମେ କୋର୍ଟ ମାଧ୍ୟମରେ ତାଙ୍କୁ ଜଣେଇଛୁ। ସିଏ ମଧ୍ୟ ସେତେବେଳର ଜିତାପଟ ହେଇଥିଲା ଯେ ନାଇଁ, ସେମାନେ ମାନିଲେନି। ବଙ୍ଗାଳୀ ବି ବହୁତ ଲୋକ, ମାନେ ବଙ୍ଗଳା ଲୋକ ବି ମାନିଲେନି ଯେ ନାଇଁ ରସଗୋଲାଟା ଜଗନ୍ନାଥଙ୍କର ପ୍ରସାଦ। ତେଣୁ ରସଗୋଲାଟା ଜଗନ୍ନାଥଙ୍କଠୁ ଆରମ୍ଭ ହେଇଛି, କାହିଁକିନା ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ରାଜ୍ୟକୁ ଦିଆଯାଇଛି, ୱେଷ୍ଟବେଙ୍ଗଲକୁ ମଧ୍ୟ ଦିଆଗଲା ଏବଂ ଓଡ଼ିଶାକୁ ଦିଆଗଲା। ପ୍ରଶ୍ନ ଉଠୁଛି ଦିଟା ରାଜ୍ୟକୁ ଦିଆଗଲା, ତାହେଲେ ରସଗୋଲା କାହାର? ନାଇଁ ଶୁଣନ୍ତୁ, ସେ ପ୍ରକାର ବିବାଦକୁ ଆମେ ତ ଏତେ ତାକୁ କ୍ଲାରିଫାଇ କରିପାରିବାନି।
ଆମେ ଯେତିକି ଜାଣିଛୁ ବା ଆପଣମାନେ ବି ଜାଣିଛନ୍ତି ଯାହା ଆମର ପୁରାଣ ମତରେ ଆମର ଯାହା ଲେଖା ଅଛି ରସଗୋଲାଟା ବହୁ ପ୍ରାଚୀନ। ସେମାନେ ମାନେ 1870 ନା 80 ମସିହାରୁ କହୁଛନ୍ତି ଆମର ଆରମ୍ଭ ହେଇଛି। ତାର ପୂର୍ବରୁ ଆମ ଜଗନ୍ନାଥ ସଂସ୍କୃତିରେ ପ୍ରଚଳନ ଅଛି ରସଗୋଲାର ଭୋଗ ଲାଗେ ବା ମା ଲକ୍ଷ୍ମୀଙ୍କ ପାଖେ ଭୋଗ ଲାଗେ। ଜଗନ୍ନାଥ ଆଜି ଦିନରେ ହିଁ ଯେତେବେଳେ ରତ୍ନବେଦୀକୁ ଯାଆନ୍ତି ଆଉ ରସଗୋଲା ସାଙ୍ଗରେ ନେଇକି ଯାଆନ୍ତି ଏବଂ ଶ୍ରୀମନ୍ଦିର ଫାଟକ ପାଖରେ ମା ଲକ୍ଷ୍ମୀ ଯୋଉ କବାଟ ଦେଇକି ରଖିଥାନ୍ତି ମନ୍ଦିର ଭିତରୁ ପ୍ରବେଶ କରାଇ ଦିଅନ୍ତିନି ଠାକୁରଙ୍କୁ, ସେଇଟାରେ ଭୋଗ ଲାଗେ ମା ଲକ୍ଷ୍ମୀଙ୍କ ପାଖରେ ବା ଜଗନ୍ନାଥ ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ତାଙ୍କ ମାନଭଞ୍ଜନ କରନ୍ତି। କ୍ଲଷ୍ଟର ମାନୁଫ୍ୟାକ୍ଚରିଂ ୟୁନିଟ୍ କଥା କହିବା, ସରକାର ମାସେ ତଳେ ମଧ୍ୟ ଭିତ୍ତିପତ୍ର ସ୍ଥାପନ କରିଛନ୍ତି। ହଁ ଇଏ ଓଡ଼ିଶା ପାଇଁ କେତେ ଆଗେଇ ନେବ? ଶୁଣନ୍ତୁ, କଣ ହବ ନ ହବ ସେ ତ ଅଲଗା କଥା, ଆମେ ବି ଜାଣିନୁ। କିନ୍ତୁ ସରକାର ଯୋଉ ଏମ୍ ରଖିଛନ୍ତି ଆମ ରସଗୋଲା ଦୋକାନୀ ମାନଙ୍କ ପ୍ରତି, ଯେ ଯୋଉ ସୁବିଧା ଆମେ ପାଇପାରୁନୁ ବା ନିଜେ କରିପାରୁନୁ, ବ୍ୟୟବହୁଳ ରହୁଛି, ବହୁତ ପଇସା ଖର୍ଚ୍ଚ ହବ, ସେ ପ୍ରକାର ସୁବିଧା ମାନେ ସରକାର ଆମକୁ ଯୋଗାଇ ଦେବେ। ସେଠି ମୁଖ୍ୟ ସୁବିଧା ରହିବ ଆପଣଙ୍କର ପ୍ୟାକେଜିଂଟା। ଆମର ଯେହେତୁ ପାଳ ରସଗୋଲା ପ୍ୟାକେଜିଂ ନାହିଁ, ଆମେ ସାରା ଓଡ଼ିଶା ବାହାରକୁ ମଧ୍ୟ ରସଗୋଲା ପଠାଉଛୁ, ଟାଟାଠୁ ଆରମ୍ଭ କରି ବିଲାଇ ପର୍ଯ୍ୟନ୍ତ ଏପଟେ ଆପଣଙ୍କର ଆନ୍ଧ୍ର ପର୍ଯ୍ୟନ୍ତ ପଠାଉଛୁ। କିନ୍ତୁ ଆମ ମିଠାଟା ସେତେ ରହିପାରୁନି ଯେହେତୁ ପ୍ୟାକିଂ ସିଷ୍ଟମଟା ସେତେ ନାହିଁ। ତେଣୁକରି ପ୍ୟାକିଂ ଯଦି ଆମର ଭଲ ପ୍ୟାକିଂ ହୁଏ ତେବେ ମିଠାଟା ଆମର ଲାଷ୍ଟିଂ ଭଲ କହିବ। ଯେମିତି ଅଲଗା କମ୍ପାନୀର ମିଠା ଗୁରା 15 ଦିନ, ମାସେ, 2 ମାସ, 3 ମାସ ଏମିତି ରହୁଛି, ସେ ପ୍ରକାର ସୁବିଧା ଆମେ ପାଇପାରିବୁ। ଯୋଉମାନେ ଖାଇଛନ୍ତି ସାରା ଦେଶରେ ରସଗୋଲା ସବୁ ଜାଗାରେ ଅଛି। ପାଳ ରସଗୋଲାଟା ସେମିତି ନିଆରା ପଦ୍ଧତିରେ ତିଆରି କରାଯାଏ, ବହୁତ ସଫ୍ଟ ରହେ, ଲୋକଙ୍କୁ ଆଦୃତ କରାଯାଏ, ଆଦୃତ ଲାଗେ ଖାଇବା ପାଇଁ, ଆଉ ଖୁସି ଲାଗେ। ସମସ୍ତେ ଦାବି ସେମିତି କିଛି ନାହିଁ। ଯାହା ଦାବି ଆମେ ସରକାରଙ୍କ ପାଖେ ଯେତେବେଳେ ଯାହା କରିଛୁ, ସରକାର ଆମକୁ ସହଯୋଗ କରିଛନ୍ତି, ତେଣୁ କିଛି ଅସୁବିଧା ନାହିଁ। ଧନ୍ୟବାଦ।